ବିସିସି ସଭାପତି ଚୟନ ପୂର୍ବରୁ ବିଧାୟକଙ୍କ ପ୍ରସ୍ତାବ, ଲବି ନୁହେଁ ଦକ୍ଷ ନେତାଙ୍କୁ ଦିଆଯାଉ ଦାୟିତ୍ୱ, ଆଉ ଚଳିବନି ଦିଲ୍ଲୀ ଲବି, ଆର୍ଥିକ ସ୍ୱଚ୍ଛଳ ନେତାଙ୍କୁ କର ସଭାପତି। ଦିଲ୍ଲୀ ଲବିରେ ନିଯୁକ୍ତ ହେବେନି ଓଡ଼ିଶାର ପିସିସି ସଭାପତି। ତୃଣମୂଳ ସ୍ତରରେ ନେତା ଓ କର୍ମୀଙ୍କ ମତାମତ ନେଇ ସଭାପତି ଚୟନ କରାଯିବ। ଏଆଇସିସିର ଏପରି ନିଷ୍ପତ୍ତି ଓଡ଼ିଶା କଂଗ୍ରେସ ନେତାଙ୍କୁ ଉତ୍ସାହିତ କରିଛି। କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି, ଗ୍ରାଉଣ୍ଡରେ ସ୍ଥିତିକୁ ନେଇ ରିପୋର୍ଟ ପ୍ରସ୍ତୁତ କରାଯାଇ ଯଦି ପିସିସି ସଭାପତି ଚୟନ କରାଯିବ ତାହା ସ୍ୱାଗତଯୋଗ୍ୟ। ପିସିସି ସଭାପତି ଚୟନ ଏପରି ପ୍ରକ୍ରିୟା ଦ୍ୱାରା ହେଲେ ସଠିକ୍ ବ୍ୟକ୍ତି ପିସିସି ସଭାପତି ଦାୟିତ୍ୱ ନେଇପାରିବେ। ଅନ୍ୟପଟେ ଆର୍ଥିକ ସ୍ୱଚ୍ଛଳ ଥିବା ନେତାଙ୍କୁ ପିସିସି ସଭାପତି କରିବାକୁ ପ୍ରସ୍ତାବ ଦେଇଛନ୍ତି କଂଗ୍ରେସ ବିଧାୟକ ଦାଶରଥି ଗମାଙ୍ଗ, ଯାହାକୁ ନେଇ କଂଗ୍ରେସ ରାଜନୀତି ଉଷ୍ମ ହୋଇଛି। ଲବି ଏଥରକ ବିଲକୁଲ କାମ କରିବ ନାହିଁ, ଆଉ ଏତେ ବର୍ଷ ପାୱାରରୁ ବାହାରେ ରହିକି ଏଥରକ ଯଦି ସେମାନେ ଆସୁଛନ୍ତି ନିଜେ ଫିଡ଼ବ୍ୟାକ୍ ନେବା ପାଇଁ, ନିଜେ ଗୋଟେ ଷ୍ଟେଟ୍ର ଅଛନ୍ତି ଲିଡ଼ର ଅଫ୍ ଅପୋଜିସନ୍, ନିଜେ ଏତେ ଇଲେକ୍ସନ୍ ଲଢ଼ିଛନ୍ତି, ତ ବିଶ୍ୱାସ ଅଛି, ଆଶା ଅଛି କି ସେ ଠିକ୍ ଫେୟାର୍ ଡିସିସନ୍ଟା ନେବେ। ଆର୍ଥିକ ସମ୍ବଳର ବି ଦରକାର, ଯିଏ ପିସିସି ପ୍ରେସିଡେଣ୍ଟ ହେବ, ଆଉ ଆର୍ଥିକ ସମ୍ବଳ ନଥାଇକିରି ପିସିସି ପ୍ରେସିଡେଣ୍ଟ ହେବାଟା ବି ଠିକ୍ ନୁହଁ, ମୁଁ ଅନୁଭବ ଯାହା କରୁଛି। ତେଣୁ ଆଜିକା ଦିନରେ ଫାଇନାନ୍ସ ପଜିବିଲିଟି ତା'ର ପରିସ୍ଥିତି ଟିକେ ଭଲ ଅଛି, ଓଡ଼ିଶାକୁ ଚଲେଇଲା ଭଳିଆ କଂଗ୍ରେସ ଆସିବା ପାଇଁ ଯେଉଁ ପ୍ରକାର ରଣକୌଶଳର ଆବଶ୍ୟକତା ଅଛି, ତାକୁ ସେଭଳିଆ ଲୋକ ଯଦି ପିସିସି ପ୍ରେସିଡେଣ୍ଟ ଦେବେ ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ଅଗ୍ରଗତି ହେବ। ନଭେମ୍ବର ପ୍ରଥମ ସପ୍ତାହରେ ପିସିସି ସଭାପତି ଚୟନ ଲାଗି ଏଆଇସିସି ଦ୍ୱାରା ନିଯୁକ୍ତ ଛତିଶଗଡ଼ର ବିରୋଧୀ ଦଳ ନେତା ଚରଣ ଦାସ ମହନ୍ତ ଆଉ କଂଗ୍ରେସ ନେତ୍ରୀ ମୀନାକ୍ଷୀ ନଟରାଜନ ଓଡ଼ିଶା ଗସ୍ତରେ ଆସିବେ। ଦୁଇ ଦିନ ଧରି ଦୁଇ ନେତା ଓଡ଼ିଶା କଂଗ୍ରେସର ବରିଷ୍ଠ ନେତା, ବିଧାୟକ, ସାଂସଦ ଓ ତୃଣମୂଳ ସ୍ତରର ନେତା ଓ କର୍ମୀଙ୍କ ମତାମତ ନେବେ। ଏହାସହ ଓଡ଼ିଶା କଂଗ୍ରେସର ସାଂଗଠନିକ ସ୍ଥିତି ଉପରେ ରିପୋର୍ଟ ପ୍ରସ୍ତୁତ କରି ହାଇକମାଣ୍ଡକୁ ପ୍ରଦାନ କରିବେ। ଏସବୁ ମଧ୍ୟରେ ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ ସେ ଲବିରେ ନାହାନ୍ତି, ହାଇକମାଣ୍ଡ ଯାହାକୁ ପିସିସି ସଭାପତି କରିବେ ତାକୁ ସମସ୍ତେ ମାନିବେ। ପିସିସି ସଭାପତି ପାଇଁ ମୁଁ ମାଗେନି କେବେ, ମୁଁ ଲବି କରେନି, ମୁଁ ଦିଲ୍ଲୀ ବି ଯାଏନି, ମୁଁ ଭିକାରୀ ନୁହେଁ ଯେ ମାଗିକିରି ନେବି। ମୋର ପାଞ୍ଚ ଥର ବିଧାୟକର ଯେଉଁଟା ହକ୍ ଅଛି ମୋତେ ଦେଇନାହାନ୍ତି, ମୋତେ ପିସିସି ସଭାପତି ଦେବେ ସେଇଟା କଥା ନାହିଁ। ଯାହାକୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହା ପାଇଁ ନିଷ୍ପତ୍ତି ନେବେ ଆମେ ତା ପାଇଁ କାମ କରିବୁ। କଂଗ୍ରେସ ଦଳ ପାଇଁ କାମ କରିଛୁ, ଗାନ୍ଧୀ ପରିବାର ପାଇଁ କାମ କରିବୁ, ଏଇଟା ତିଳେ ମାତ୍ର ସନ୍ଦେହ ନାହିଁ। 24 ବର୍ଷରେ ଓଡ଼ିଶା କଂଗ୍ରେସ 6 ପିସିସି ସଭାପତି ପାଇଛି, ହେଲେ ଦଳର ଭୋଟ ପ୍ରତିଶତ ହାର 13% ଖସିବା ସହ ତୃଣମୂଳ ସ୍ତରରେ ସଂଗଠନ ସ୍ଥାଣୁ ପାଲଟିଛି। ତେଣୁ ସବୁ ଦିଗକୁ ବିଚାର କରି ହାଇକମାଣ୍ଡ ନୂଆ ପିସିସି ସଭାପତି ଚୟନ କରିବାକୁ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦିନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।